ନମସ୍କାର। ଆଜିର ଏହି ଫ୍ୟାକ୍ଟ ଭିଡ଼ିଓରେ ଆପଣମାନେ ଜାଣିବେ କି ଜେଡ଼୍କୁ ଇଂଲିଶ ଆଲଫାବେଟ୍ରୁ କାହିଁକି ବାହାର କରାଯାଇଥିଲା ଏବଂ ଏକ ଏଭଳି କଖାରୁ ଯାହାର ଓଜନ ଏକ ସ୍ପୋର୍ଟସ୍ କାର୍ର ଓଜନ ଠାରୁ ଅଧିକ। ତ ଏହିଭଳି 10ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 10। ଆପଣମାନେ ପ୍ରତିଦିନ କିମ୍ବା କେବେ ନା କେବେ କଲମ ତ ବ୍ୟବହାର କରିଥିବେ। କ'ଣ ଆପଣ ଜାଣିଛନ୍ତି କଲମର ଆବିଷ୍କାର କିଏ ଏବଂ କେବେ କରିଥିଲେ? 1827 ମସିହାରେ ପେଟ୍ରୋସ୍ ପୋଏନାରୁଙ୍କ ଦ୍ୱାରା ଫାଉଣ୍ଟେନ୍ କଲମର ଆବିଷ୍କାର କରାଯାଇଥିଲା ଏବଂ 1888 ମସିହାରେ ଜନ୍ ଜେ ଲାଉଡ୍ ବଲପେନ୍କୁ ପ୍ରଥମ ଥର ପାଇଁ ତିଆରି କରିଥିଲେ। ଫ୍ୟାକ୍ଟ ନମ୍ବର 9। ଯେଉଁଠି ପୁରା ଦୁନିଆରେ ରବିବାରକୁ ଏକ ଛୁଟି ଦିନ ଭାବରେ ଘୋଷଣା କରାଯାଇଛି, ସେହିଭଳି ବିଶ୍ୱରେ ଏକ ଏଭଳି ଦେଶ ଅଛି ଯେଉଁଠି ଶୁକ୍ରବାରକୁ ଛୁଟି ଦିନ ଭାବେ ପାଳନ କରାଯାଏ। ଏହି ଦେଶର ନାଁ ହେଉଛି ଦୁବାଇ। ଏଠି ରବିବାର, ଗୁରୁବାର କାର୍ଯ୍ୟ ଦିବସ ହୋଇଥାଏ ଏବଂ ଶୁକ୍ରବାର ଦିନ ଛୁଟି ହୋଇଥାଏ। ଏହି ନିୟମ ଦୁବାଇରେ ପ୍ରାୟ 2006 ମସିହାରୁ ଚାଲିଆସୁଛି। ଫ୍ୟାକ୍ଟ ନମ୍ବର 8। କ'ଣ ଆପଣମାନେ ଜାଣିଛନ୍ତି, ଦ ଗ୍ରେଟ୍ ମସ୍କ ହେଉଛି ସାଉଦି ଆରବର ମକ୍କାରେ ଅବସ୍ଥିତ ବିଶ୍ୱର ସବୁଠାରୁ ବଡ଼ ମସଜିଦ। ଏହା ପ୍ରାୟ 3,56,000 ସ୍କୋୟାର ମିଟରରେ ଅବସ୍ଥିତ। ଏହାକୁ 1907 ମସିହାରେ ତିଆରି କରାଯାଇଥିଲା। ଫ୍ୟାକ୍ଟ ନମ୍ବର 7। କେବେ ଆପଣ ଭାବିଛନ୍ତି ଆକାଶରେ ମାରୁଥିବା ବିଜୁଳି କେତେ ୱାଟ୍ର ହୋଇଥାଏ? ଆକାଶରେ ମାରୁଥିବା ଗୋଟେ ବିଜୁଳି ଏତେ ଶକ୍ତିଶାଳୀ ହୋଇଥାଏ ଯେ କି ଏକ 100 ୱାଟ୍ର ବଲ୍ ପ୍ରାୟ 3 ମାସ ପର୍ଯ୍ୟନ୍ତ ଜଳିଥାଏ ଏବଂ ବିଜୁଳିର ଲମ୍ବ ପ୍ରାୟ 4ରୁ 5 କିଲୋମିଟର ହୋଇଥାଏ। ଏଥିରେ ପ୍ରାୟ 10 କୋଟି ଭୋଲ୍ଟ ସହ 1000 ଆମ୍ପିୟରର କରେଣ୍ଟ ଥାଏ। ତେଣୁ ଯେତେବେଳେ ବି ବିଜୁଳି ମାରେ ତ ଆପଣ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଫ୍ୟାକ୍ଟ ନମ୍ବର 6। ପିମ୍ପୁଡ଼ି 12 ଘଣ୍ଟା ମଧ୍ୟରେ ମାତ୍ର 8 ମିନିଟ୍ ହିଁ ବିଶ୍ରାମ ନେଇଥାଏ। ଫ୍ୟାକ୍ଟ ନମ୍ବର 5। ଜଣେ ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁସାରେ ଯଦି ସୂର୍ଯ୍ୟ ଖାଲି ଥାନ୍ତା, ତାହେଲେ ସୂର୍ଯ୍ୟ ଭିତରେ ପ୍ରାୟ 1 ଲକ୍ଷ ପୃଥିବୀକୁ ଫିଟ୍ କରାଯାଇପାରିବ। ଏହାର କାରଣ ହେଉଛି ସୂର୍ଯ୍ୟର ଆକାର ପୃଥିବୀର ଆକାରଠାରୁ ପ୍ରାୟ 100 ଗୁଣା ବଡ଼। ଫ୍ୟାକ୍ଟ ନମ୍ବର 4। କ'ଣ ଆପଣମାନେ ଜାଣିଛନ୍ତି, ଇଂଲିଶ ଆଲଫାବେଟ୍ରେ ଯେଉଁ ସବୁଠାରୁ ଶେଷ ଲେଟର ଜେଡ଼୍ ଅଛି, ଏହାକୁ ଖ୍ରୀଷ୍ଟପୂର୍ବ 300ରେ ରୋମାନ ସେନ୍ସର ଆପିୟସ୍ କ୍ଲାଉଡ଼ିୟସ୍ କେକ୍ସ ଇଂଲିଶ ଆଲଫାବେଟ୍ରୁ ହଟାଇ ଦେଇଥିଲେ। ସେ ଏହାର କାରଣ ଦର୍ଶାଇଥିଲେ ଯେ ଜେଡ଼୍ର ଅଧିକ ବ୍ୟବହାର ହେଉନଥିଲା। ସେଥିପାଇଁ ଜେଡ଼୍ ବଦଳରେ ଏସ୍ ଏବଂ ଜିକୁ ଆଡ଼୍ କରାଯାଇଥିଲା। ଜେଡ଼୍କୁ ଇଂଲିଶ ଆଲଫାବେଟ୍ର ଶେଷକୁ ଫେରିବାକୁ ପ୍ରାୟ 200 ବର୍ଷ ସମୟ ଲାଗିଥିଲା। ଫ୍ୟାକ୍ଟ ନମ୍ବର 3। କ'ଣ ଆପଣ ଜାଣିଛନ୍ତି, ବିଶ୍ୱର ସବୁଠୁ ବଡ଼ କଖାରୁର ଓଜନ ଏବଂ ସ୍ପୋର୍ଟସ୍ କାର୍ର ଓଜନ ଠାରୁ ବହୁତ ଅଧିକ? 2016 ମସିହାରେ ବେଲଜିୟମର ମାଥିୟସ୍ ୱିଲିୟମସନ୍ ବିଶ୍ୱର ସବୁଠାରୁ ବଡ଼ କଖାରୁକୁ ଫଳାଇଥିଲେ, ଯେଉଁଥିପାଇଁ ସେ ଏକ ନୂତନ ବିଶ୍ୱ ରେକର୍ଡ ବି ସୃଷ୍ଟି କରିଥିଲେ। ଏହି କଖାରୁର ଓଜନ ଥିଲା ପ୍ରାୟ 2624.6 ପାଉଣ୍ଡ, ଯାହା ଏକ ଆଲଫା ରୋମିଓ 4 ସି ସ୍ପୋର୍ଟସ୍ କାର୍ ଠାରୁ ପ୍ରାୟ 129.6 ପାଉଣ୍ଡ ଅଧିକ। ଫ୍ୟାକ୍ଟ ନମ୍ବର 2। ଓଡ଼ିଶାର ମନ୍ଦିର ମାଳିନୀ ସହର ଭାବରେ ଭୁବନେଶ୍ୱରକୁ ତ ସମସ୍ତେ ଜାଣିଛନ୍ତି। କ'ଣ ଆପଣ ଜାଣିଛନ୍ତି, ଭାରତର ଏକ ରାଜ୍ୟ ଅଛି ଯେଉଁଠି ଭାରତର ସର୍ବାଧିକ ମନ୍ଦିର ରହିଛି? ଏହି ରାଜ୍ୟର ନାମ ହେଉଛି ତାମିଲନାଡ଼ୁ, ଯେଉଁଠି ପ୍ରାୟ 35,000ରୁ ବି ଅଧିକ ମନ୍ଦିର ରହିଛି। ଫ୍ୟାକ୍ଟ ନମ୍ବର 1। ସାମସଙ୍ଗ କମ୍ପାନୀର ନାମ ତ ଆପଣମାନେ ଶୁଣିଥିବେ। ଏହି କମ୍ପାନୀର ଇଲେକ୍ଟ୍ରୋନିକ୍ସର ସାମଗ୍ରୀ ପୁରା ବିଶ୍ୱରେ ଉଚ୍ଚସ୍ତରୀୟ ଚାହିଦା ହାସଲ କରିଛି। ଆପଣମାନଙ୍କ ମଧ୍ୟରୁ ଅନେକ ଏହାର ଇଲେକ୍ଟ୍ରୋନିକ୍ସର ସାମଗ୍ରୀ ବ୍ୟବହାର ମଧ୍ୟ ବି କରୁଥିବେ। କ'ଣ ଆପଣ ଜାଣିଛନ୍ତି, ଏହାର ପ୍ରତିଷ୍ଠା ପ୍ରଥମେ ବୁଙ୍ଗ ଚଲ୍ଙ୍କ ଦ୍ୱାରା 1938 ମସିହାରେ କରାଯାଇଥିଲା। ସାମସଙ୍ଗ ବିଷୟରେ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏହା ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଏହା କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହିଁ ବିକୁନଥିଲା। ଆପଣଙ୍କୁ ଏହା ମଜାକ ଲାଗିପାରେ, କିନ୍ତୁ ପ୍ରଥମେ ଏହା ପନିପରିବା, ନୁଡୁଲ୍ସ ଏବଂ ମାଛ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରୁଥିଲା। ଏହି ଭିଡ଼ିଓକୁ ମୁଁ ଏଇଟାରେ ଶେଷ କରୁଛି। ଆଶା କରୁଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ନଲେଜ ଦେଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏହିପରି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହ। ଜୟ ଜଗନ୍ନାଥ।